ଭାରତରେ ଅଛି ତ ସେହି ସମୟରେ ଆମ ମୁଖ୍ୟମନ୍ତ୍ରୀ ମାନ୍ୟବର ସୁନୀତା ନବୀନ ପଟ୍ଟନାୟକ ସାର୍ ଯେଉଁଭଳି ଡାଇନିଂ ଥିଲି ଅକ୍ସିଜେନ୍ ଖାଲି ଆମର ଓଡ଼ିଶାରେ ନୁହେଁ ବରଂ ସାରା ଦେଶକୁ ପ୍ରୋଭାଇଡ଼ କରୁଛନ୍ତି ଏବଂ ସେ ଆହ୍ୱାନ ଦେଇଛନ୍ତି ସବୁ ଷ୍ଟେଟ୍ସ ଏ ସମୟରେ ସମସ୍ତେ ଆମେ ଏକାଠି ମିଶିକି ଦଳ ମଧ୍ୟରେ ବିଶେଷ ସମସ୍ତେ ଯେମିତି ଆମେ ଲୋକଙ୍କ ପାଇଁ କାମ କରିବା ତ ସେହି ସମୟରେ ମୁଁ ବହୁତ ଧନ୍ୟବାଦ ଦେବି ପାରାଦୀପ ଟ୍ରଷ୍ଟକୁ ଯିଏକି ଆଜି ମୋର ପାର୍ଲାମେଣ୍ଟରୀ କନ୍ଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ା ଆଗରେ ଯେଉଁ ଦୁଇଟା ଆସେମ୍ବଲି କନ୍ଷ୍ଟିଚୁଏନ୍ସି ଆସୁଛି ମହାଙ୍ଗା ଆଉ ସାଲେପୁର ଦୁଇଟା ପାଇଁକି ICU ଆମ୍ବୁଲାନ୍ସ ଦେଇଛନ୍ତି ଏବଂ କଟକ CDMO ଅଫିସରେ ଆମେ CDMO ସାର୍ଙ୍କ ପ୍ରେଜେନ୍ସରେ କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ଏବଂ ଆମର ଯେଉଁମାନେ ଦାଣ୍ଡି ମେଡ଼ିକାଲ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପ୍ରେଜେନ୍ସରେ ପାରାଦୀପ ଟ୍ରଷ୍ଟ ଡେପୁଟି ଚେୟାରମ୍ୟାନ୍ ଏବଂ ତାଙ୍କ ଟିମ୍ ଅଛନ୍ତି ଆମ ସାଙ୍ଗରେ ଇଟ୍ସ ଏ ବିଗ୍ ଥିଙ୍ଗ୍ ଆଉ ମଣିଷ ଜୀବନଠୁ ମୂଲ୍ୟବାନ କ'ଣ ହେଇପାରେ ଯଦି ଆମ୍ବୁଲାନ୍ସରେ ଏଇଟା ହାଇ ଫ୍ଲୋ ଅକ୍ସିଜେନ୍ ବି ପ୍ରୋଭାଇଡ଼ କରିବ ଆଉ ଏ ଆମ୍ବୁଲାନ୍ସ ମାଧ୍ୟମରେ ଯଦି ଲୋକଙ୍କର ଜୀବନ ବଞ୍ଚିବ ତାହାକୁ ବଡ଼ ଆଉ ଭଗବାନଙ୍କୁ କିଛି ପ୍ରାର୍ଥନା କରିପାରିବିନି ଆଣ୍ଡ ହଁ ଆଉ ଗୋଟେ କଥା କିଛି ଦିନ ତଳେ 9 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ସ ବି ସେମାନେ ଆମକୁ ସାହାଯ୍ୟ କରିଥିଲେ ଆଉ ଆଜି ଆଉ ଗୋଟେ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ ମଧ୍ୟ ଦିଆହେଇଛି ଆଣ୍ଡ ଆପଣମାନଙ୍କର ନଲେଜ୍ ପାଇଁକି ମୁଁ କହିଦେବା ପାଇଁ ଚାହୁଁଛି ସେ ବି ଅଫକୋର୍ସ ଦେ ୱିଲ୍ ଅଲ୍ସୋ ସେ କି ଆଉ କିଛି ଦିନ ଭିତରେ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟରୀ କନ୍ଷ୍ଟିଚୁଏନ୍ସି ଭିତରେ ଆମର କେନ୍ଦ୍ରାପଡ଼ା ଯେଉଁଠି ଆମର ଅଛି ନୂଆ ହସ୍ପିଟାଲ ଯେଉଁଟା ନିର୍ମାଣ ହେଉଛି ସେଠି ୱି ୱିଲ୍ ହାଭ୍ ଏନ୍ ଅକ୍ସିଜେନ୍ ପ୍ଲାଣ୍ଟ ବହୁତ ଜଲ୍ଦି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଆମେ ପାଇବୁ ସେଠି ଲୋକଙ୍କ ସେବା ପାଇଁ ଏବଂ ସେଠି ବି ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛି ବିଦିନ ୱିକ୍ ଆସିକି ପହଞ୍ଚିବ ଏଇ ICU ଆମ୍ବୁଲାନ୍ସ ସେଠି ବି ଆମେ ଗୋଟେ ଆମ୍ବୁଲାନ୍ସ ଦେବୁ ଲୋକଙ୍କର ସେବା ପାଇଁକି ଜନତାଙ୍କ ସୁବିଧା ପାଇଁ।